ଏଇଆ ଟିକେ ତମର ଯିବ ଯିବ ଯେ ସିଏ ଯାଇ ହଉଡା ଖେର ଆଡୁ ଆଣିମ ଏ ପୁରା ଆଡୁ ଏଇନି ମୁଁ ଆଉଛି ଲୁଲାଠୁ ଲୁଲା ଖାଲି 10,000 ଟଙ୍କା ତାକୁ ଦେଇନି କି ହଲି ପାରିବନି ଏଇନେ ଯିବନି ତମ ଆଡେ ଅଶୀ ଲାଟିନ କିଛି ନଥିଲେ କିଛି କଥା ନାହିଁ ଏଟା ତ ଲାଟିନ ଗାଡିଟା ରହିଛେ ସିମ ଖାଇବା ନାହିଁ ଆଇଲା ତ କିଛି କହିଲା ଆପଣ ଏଠି ଖୋଲାଟା ଥିଲେ ଦୁଆଟା ନାହିଁ କି ରାହେ ଯାଇ ସେ ଖାଇକି ଯାଇ ଚାରି ମନକୁ ଯାଉଛି କିଏ ଅଡଉଛି ମାନିବନି ଆଉ ଦେଲେ ସୁଦ୍ଧା ମାନିବନି ଉଠି ପଡିଥିବ ବାଟରେ ନାହିଁ ନାହିଁ ବାଇ ଚାନ୍ସ ଉଠି ପଡିବ ଭଲଟା ଗଲାଟା ଗଳି ପେଲା ତଳକୁ ତ ଚପଲ କୁଆଡେ ଦେଲୁ ଗଳି ପଡିଛି ଚାଲେ ନାଇଁ ରେ ଫ୍ରିଜ ପଛରେ ଏଇଟା ନିଅ ଆଗ ଘରେ ବାକି ଦିଅ ପଥର କୋଡ଼ିଟାର ବାକି ପଥର କୋଡ଼ିଟାର ଏକା ପଡିବ ତ ସବଳା ବୁଝିଲା ତା ଅଗ୍ନି ସମ ବାହିନୀ ଡାକିଥିଲେ ସିଏ ଆଇଲା ବେଳକୁ କେତେ ଟାଇମ୍ ଲାଗିବ ସକାଳୁ ଡାକିଥିଲେ ଆସିପାରିବେ ତା ଖଞ୍ଜରେ ବାକି ଦେବେ ବାକିବାର କାମ କଣ ତାଙ୍କ ହାତରେ ହତିଆର ଅଛି ପଛ ଘର କୋଉଠି ଧରିବେ ଚଟିକି ସେ ବାହାରିବ ତାଙ୍କର ବହୁତ ପ୍ରକାର ସୁବିଧା ଅଛି ନା ଆଉ କଣ ହେଇଥିଲେ କଣ କହିବ ଏ ନନ୍ଦଟା ଭାଙ୍ଗିଦେଲେ ଉଠି ପଡ ଏଇଟା ଭାଙ୍ଗିଦେଲେ ଉଠି ପଡିବ କଣ ଆହୁରି କେତେ ହବ ଅଛି ଏଇଟା ଆଉ 4 ଆଙ୍ଗୁଳ ଖଣ୍ଡେ ନାଇଁ ଆଉ ଚାଖଣ୍ଡେ ହବ ଦରକାର ଥେପି ହେଇଛି ଯୋଉଟା ପଡୁନି କିଆ ପାଇଁ ବେକଡା ସେନେ ସଳକେଇ ଦବ ତା ଆଣ୍ଠୁରା ଯଦି ଯୋଉ ଜାକି ହେଇ ରହିଛି ଆଣ୍ଠୁ ସଳକେଇ ବେକଡା ଖାଲି ଉଠିବ ଉପରକୁ ତାପରେ ପ୍ରେସର ଦେଇକି ସଳକି ଯିବ ନିଜେ ନିଜେ ଦୌଡ଼ି ନକେଇବା ଉଠିବନି ଉଠି ପଡିବ ଉଠି ପଡ ସୁଶାନ୍ତ ଭାଇ ଉଠରେ ସେ ରେଷ୍ଟ ନବ ହେମିତି ତା ବେକଡ଼ା ବଙ୍କା ହେଇ ଏତେ ଅଛି ନା ଦେଖ ଆରାମସେ ଉଠି ପାରିବ ମାନେ ବେକଡ଼ା ଆଗକୁ ରହିଲା ମାନେ ଉଠିଯିବ ନା ବେକରୁ ଟାଣିଲେ ହବନି
ବେକଠୁ ମୋ ସିଙ୍ଗ ଯୋଡ଼ା ଧରିବ ବୋଲି ହବ କି ଆଉ ବେକ ସହ ହଁ ବେକ ସହ ବେକ ସହ ବେକ ସହ ଧରି ପାରିବ କି ଏଇଟା ତମେ ଆୟତ ରହିବା ଦରକାର ନା। ଏ କରୁ ଆଗିରି ରହିବ ନା ଆଉ ବେକ ସହ ପୁରା ଧରିବ ବୋଲେ ବେଶୀ ଗୋଡେ ଧର ଟିକେ ମୂଳ ଆଡକୁ ଏ ପଛ ଗୋଡଟା ଏଥିରେ ହେଇଥାଏ ଟୁଲୁ ଏଇଠିକି ଆସେ ତୁ ଆଧ ମୁଁ ଖିଚିବ ଖିଚୁଛି ତ ଆସେ ଖିଚୁଛି ତ ସେ ଆଉ ଟିକେ ହେଲେ ଯେ ଚାହି ଯାଇନି କି ଗୋଟା କିନ୍ତୁ ଉଠିବ ଆଉ ଗୋଟା ଯଦି ଉଠିବ ଗୋଟା ବୋଲେ ହେଇଯିବ। ଖୋଳ ହେରା ନ ଖୋଲିଲେ ହବନି ଖୋଳ ଦେଖୁଲ ଏଇଟା ଗୋଟା ଗୋଟା ଭାଙ୍ଗିବ ହେଇ ଗୋଡ଼ ଖୋଲିଦେଲେ ହବ ବାହାରିଲେ କେମିତି ହବ ହେଇ ପଟଟା ହେଇଠୁ କୋଣଟା ନା ଗୋଟା ବାହାରିବ ସରିଲା ଆମ ଏଇଟା ଧର ଗାଈ ହୋଇଛି ଚାରି ଜଣ ଯଦି ସେ ଟିକେ ଆଇଲା ଏଟାକୁ ଦେଇଦବୁ କିଛି ନାଇଁ ବାହାରିଲା କେତେ କହ ବାହାରିଲା ବାହାରିବ ଖସିଯିବ ଏଇଟା ନାଇଁ ଦେଖିକି ନା ଦେଖିକି ନା ଖସିବନି ବି କୁଦୁରୁ ମତା ହବ ବୋଲେ ପୁଣି ପଡିବ ମୁଁ ତ କହୁଛି ଛାଡି ଦିଅ ଗଳି ପଡିବ ଦେଖିକି ନା ରେଡି ମାଡୁ ଶାଗ ଫାଗ ସବୁ ମାଡ଼ିଲୁ ରେଡି ଚାଲ ଦେଖିଲ